ଭାଇ ମାନେ ଗୋଟେ କଥା ଶୁଣନ୍ତୁ। ଆପଣ ଗୋଟେ କାମ ତ ରାସ୍ତାରେ କି କୋଉଠି ଗୋଟେ ଯାଉଥିବେ କି ମାନେ ମନ୍ଦିର ଯାଆନ୍ତୁ କି ଟାଉନରେ କୋଉଠି ଫିଲ୍ମ ହଲ୍ ହଉ ଯୋଉଠି ହଉ, ଅଜଣା ଅଚିହ୍ନା ଲୋକ ଯଦି ଆପଣଙ୍କୁ କିଏ ମାଗିଲା କି ଭାଇ ଫୋନ ଟା ଦିଅ ମୁଁ ଗୋଟେ କଲ୍ କରିବି, ବୁଝିଲ, ତ ଫୋନ ଟା ଦେବେନି, ଭାବି ଚିନ୍ତି ଦେବେ। ଯଦି ଚିହ୍ନା ପରିଚୟ ଲୋକ ଦେବେ, କି ସେମିତିଆ ସିଚୁଏସନ ଦେଖିବ ଯେ ଆକ୍ସିଡେଣ୍ଟ କେସ୍ ହେଇଥିବ, ତାହେଲେ ସେମିତି ଫୋନ ଦେଇପାରିବେ। ତ ଯଦି ସେମିତି ଦେଇଦେଉଛନ୍ତି ଯେ ନାଇଁ ଫୋନ ଟା ନିଅ କଥା ହେଇବ, ତ ଯିଏ ଫୋନ ଟା ନବ ୱାନ୍ସ କଥା ହେଇଗଲା, ସେ ନମ୍ବର ଟା ତାଙ୍କ ପାଖକୁ ପଳେଇଲା, ତ ତୁମର ଲୋକସାନି ହବ। ତମର କୋଉ ବାଟରେ କେମିତି କଣ ମୋବାଇଲ ରେ ପଇସା ଯିବ, ଆକାଉଣ୍ଟ ରୁ କେମିତି କୁଆଡେ କଣ ହ୍ୟାକ୍ ହବ ତମେ ଜାଣିପାରିବନି। ତ ସେଥିପାଇଁ ରେଳ ଷ୍ଟେସନ ହଉ, ଏୟାରପୋର୍ଟ ପାଖ ହଉ, ଯେକୌଣସି ମାନେ ଭଲ ଭଲ ଲୋକ ଭିଡ ଜାଗାରେ ଯଦି କିଏ ମାଗିଲା ଅର୍ଜେଣ୍ଟରେ କି ଆକ୍ଟିଂ କଲା, ଭାଇ ଟିକେ ଫୋନ ନମ୍ବରଟା ଫୋନଟା ଦେଲେ ଟିକେ କଥା ହେବି, ତାହେଲେ ଫୋନ ଟା ଦବା ପୂର୍ବରୁ 100 ଥର ଭାବ। ସେ ପିଲାକୁ ପରଖ, ଚିହ୍ନିଛ କି ନାହିଁ, ତାର ପରିସ୍ଥିତି କଣ କଣ ସତ କହୁଛି କି ମିଛ କହୁଛି। ତ ସେଥିପାଇଁ ଭାଇ ମାନେ ଆଜିକାଲି ସାଇବର କ୍ରାଇମ ଟା ବହୁତ ଚାଲିଛି। ଫୋନ ରେ କାହାକୁ କଥା ହେବାକୁ ଦିଅନ୍ତୁ ନାହିଁ, ଅଜଣା ଅଚିହ୍ନା ଲୋକଙ୍କୁ। ତ ସବୁ ଜିନିଷରେ ଯଦି କିଏ କହିଲା ଏଇ ଜିନିଷଟା ରଖିଦିଅ ମୁଁ ଏଇଠିକି ଆସୁଛି, ତମେ ଟିକେ ଜଗିଥା ମୁଁ ଏକ କରି ଆସୁଛି, ତ ସେମିତି ବି ଜିନିଷ। ଆଉ ବହୁତ କିଛି ଆପ୍ ଅଛି, ଆପ୍ ଟା ଲୋଡ କରିବା ପୂର୍ବରୁ ବହୁତ ଭାବିଚିନ୍ତି ଆପ୍ ଟା ଲୋଡ କରିବ। ମୋବାଇଲ ରେ ଆମେ 24 ଘଣ୍ଟା ବ୍ୟସ୍ତ ରହୁଛେ, ମାନେ ଫେସବୁକ ରେ ବି ବ୍ୟସ୍ତ ରହୁଛେ, ୟୁଟ୍ୟୁବ, ଆମର ବହୁତ ପ୍ରକାର ସୋସିଆଲ ମିଡିଆରେ ଆମେ ବହୁତ କିଛି ଆପ୍ ଲୋଭରେ ଗେମ୍ ଖେଳୁଛେ ବି, ସେଥିରେ ବହୁତ କିଛି ଠକାଇର ଶିକାର ହଉଛ। ଯେକୌଣସି ଖେଳ ଖେଳ, ଯେକୌଣସି ଗେମ୍ କର, ଯେକୌଣସି ଆପ୍ ଡାଉନଲୋଡ କର, ତାକୁ ବହୁତ ଭାବିଚିନ୍ତି ଲୋଡ କର, ବହୁତ ପରଖି, ବୁଝିଲ। ତ ଆଜିକାଲି ଯଦି ନିଜକୁ ବଞ୍ଚେଇବାକୁ ଚାହୁଁଛ, ଫେସବୁକ କୁ ବଞ୍ଚେଇବା ମାନେ ନିଜ ଫୋନ କୁ ବଞ୍ଚେଇବାକୁ ଚାହୁଁଛ, ତେବେ ବିଭିନ୍ନ ପ୍ରକାର ଆପ୍, 4G ଆପ୍ କୁ ଲୋଡ କରିବା ପୂର୍ବରୁ ଭାବି ଚିନ୍ତି ଲୋଡ କର। ଭଲ ଲାଗିଲେ ଭିଡିଓଟା ସେୟାର କର, ନହେଲେ କିଛି କାହାକୁ କିଛି ସେୟାର ଫେୟାର କରିବା ଦରକାର ନାହିଁ। ନିଜେ ଜାଣ, ଦୁନିଆ ଜାଣିବ। ଓକେ, ବାଏ, ଗୁଡ ବାଏ।